ଚାରିଟା ରାସ୍ତା ନାହିଁ ଏକ୍ସଟ୍ରାରେ କ'ଣ କ'ଣ ମିଳୁଛି ପଢ଼ିପାରିବେ ଆପଣ ମାନେ ପଜ୍ କରିକରି ପାୱାଜି ଯୋଧପୁରୀ ମିକ୍ସ ଚାଟ୍ ଯାହା ଯାହା ବି ଲେଖାଇ ସବୁ ଆଜ୍ଞା ଏଠି ମିଳୁଛି ଯାହାକୁ ଯିବେ ଏଇଟା ମିଳିଯିବ ଆମର ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଯେ ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳୀ ରସାବଳୀ ଏହା ରସାବଳୀ କେତେ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କ ମୋର କନୂଆ ଭିଡ଼ିଓରେ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ତ ଆଜ୍ଞା ଆଜି ଭିଡ଼ିଓରେ ମୁଁ ବୁଲି ଆସିଛି ଭୁବନେଶ୍ୱର ଟ୍ରେଡ୍ ଏକ୍ସପୋ ଯେଉଁଟାକି ହେଉଛି ରସୁଲଗଡ଼ ଛକ ପାଖରେ ଆଜ୍ଞା ତା ଡେଟ୍ ହେଉଛି 9-21 ତାରିଖ ଭିତରେ ହେବ ତ ଆପଣମାନେ ଆସିକି ବୁଲିକି ଯାଆନ୍ତୁ ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି ଆଉ ଟ୍ରେଡ୍ ଏକ୍ସପୋରେ ବହୁତ ମୁଁ ଯାହା ଦେଖିଛି ଭଲ ଭଲ ଜିନିଷ ଅଛି ବୁଲିବା ପାଇଁ ଜାଗା ଅଛି ମାନେ ଭିତରେ ଭଲ ଭଲ ଜିନିଷ ପଡ଼ିଛି କିଣିପାରିବେ ଆପଣମାନେ ଖାଇପାରିବି ଖାଇବା ଜିନିଷ ଅଛି ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭୁବନେଶ୍ୱର ଟ୍ରେଡ୍ ଏକ୍ସପୋ ଇଏ ଆଜ୍ଞା ଦେଖିଦିଅନ୍ତୁ ଭୁବନେଶ୍ୱର ଟ୍ରେଡ୍ ଏକ୍ସପୋ ଡେଟ୍ଟା ଦେଖିପାରୁଛେ 9-21 ତ ଆହୁରି ବହୁତ ଟାଇମ୍ ଅଛି ତ ଇଏ ଆଜ୍ଞା ରସୁଲଗଡ଼ ଛକ ଏଇଟା ଓଭରବ୍ରିଜ୍ ଉପରେ ଆଉ ତଳେ ରାଇଟ୍ରେ ଏପଟେ ଆପଣ ଦେଖିପାରିବେ ଭୁବନେଶ୍ୱର ଟ୍ରେଡ୍ ଏକ୍ସପୋ ଏଇଟା ପଡ଼ିଛି ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି ଦେଖିବା କେମିତି କ'ଣ ସବୁ ଅଛି ଜିନିଷ ତ ଆଜ୍ଞା ଏବେ ଗେଟ୍ ଦେଖି ଭିତରକୁ ଏଣ୍ଟ୍ରି ଆଉ ଦେଖିପାରୁଛେ ଧୀରେ ଧୀରେ ଆଜି ସଣ୍ଡେ ଯେହେତୁ ଲୋକ ଭିଡ଼ ବି ଧୀରେ ଧୀରେ ହେଉଛି ଚାଲନ୍ତୁ ଆଗ ଲେଫ୍ଟ ଦେଖିବା କ'ଣ କ'ଣ ଜିନିଷ ଅଛି ସବୁ ପଡ଼ିଛି ଆଉ ତ ଆଜ୍ଞା ଫାଷ୍ଟ ଲେଫ୍ଟ ଆସିଲା ପରେ ଦେଖିପାରୁଛେ ବେଡ଼ସିଟ୍ ଯାହା ବି ଅଛି ସମ୍ବଲପୁରୀ ଟା ଷ୍ଟାଇଲ ସବୁ ଦେଖିପାରୁଛେ ଏଠି ବାହାରେ ଥୁଆ ହେଇଛି ଆଉ ବେଡ଼ସିଟ୍ ମାଣ୍ଡି ପାଇଁ ଯାହା ଯିବା ବ୍ୟାଗକୁ ଆଉ ଇଏ କ'ଣ ମସଲା ଜାତୀୟ ଯାହା ବି ଅଛି ଜିନିଷ ଦେଖିପାରୁଛେ ମାଉସୀଙ୍କର ଏଇଟା ଆଜ୍ଞା ସବୁ ଲେଡ଼ିଜ୍ ଯାହା ବି ଆପଣ ଦେଖୁଛନ୍ତି ଆଉ ଏଠି କୁଲର୍ ଲାଗିଛି ଆଉ ଏଠି ଡବା ମାନେ ଜିନିଷ ରଖିବା ପାଇଁ ଖୋଲି ତ ଏଇଭଳିଆ ଭିତରେ ଖୋଲିକି ବି ଜିନିଷ ଆପଣ ରଖିପାରିବେ ଜିନିଷ ରଖିବା ପାଇଁ ଏଇଟା ଅଛି ଖାଇବା ବି ରଖିପାରିବେ ଏଠି ସବୁ ଜିନିଷ ରଖିପାରିବେ ଆଜ୍ଞା ଏଇ ଜାଗାରେ ତ ଲେଡ଼ିଜ୍ ମାନେ ପୁରା ଫୁଲ୍ ଅଛନ୍ତି କ'ଣଟା ମୁଁ ଦେଖିବି ଆଉ ଯାହା ବି ବହୁତ ଆଜ୍ଞା ଜିନିଷ ଅଛି ଆପଣ ଚାହିଁଲେ ଦେଖିପାରିବେ ତ ଆଜ୍ଞା ଇଏ ହେଉଛି କେରଳା ପାମ୍ପଡ଼ ଦେଖିପାରୁଛନ୍ତି ଲେଖା ହେଇଛି ପାମ୍ପଡ଼ ଆଜ୍ଞା ବହୁତ ଟାଇପ୍ର ଅଛି ଆଉ କେରଳାରୁ ଆଉ ଆଉ ଏପଟେ ଦେଖିବା ଏପଟେ ଆଜ୍ଞା ଚୁଡ଼ି ଲେଡ଼ିଜ୍ଙ୍କ ପାଇଁ ଚୁଡ଼ି ଅଛି ଭାଇ ଭେଣ୍ଟି ବି ଲେଡ଼ିଜ୍ ମାନଙ୍କର ପାଇଁ ଅଛି ସବୁ ଆଜ୍ଞା ଅଧିକାଂଶ ଲେଡ଼ିଜ୍ ଆଜି ଆସିଗଲା ଆଜ୍ଞା ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ଦେଖନ୍ତୁ ସମ୍ବଲପୁରୀ ଷ୍ଟାଇଲ୍ ଆପଣମାନେ ଲେଡ଼ିଜ୍ ମାନେ ଚାହିଁଲେ ଭେଣ୍ଟି ବି ନେଇପାରିବେ ଦେଖନ୍ତୁ କେତେ ଟାଇପ୍ର ଅଛି ବଢ଼ିଆ ଅଛି ଆଉ ଏଠି ଆଜ୍ଞା ଚୁଡ଼ି ଯାହା ବି ଝିଅ ପିଲା ପାଇଁ ତାହା ମୋର ତ ଯିବାର ନାହିଁ ସେପଟେ ଆଉ ଏପଟେ ଆଜ୍ଞା ଯାହା ବି କିଚେନ୍ ଆଇଟମ୍ ଯାହା ଆଇଟମ୍ ସବୁ ନେଇପାରିବେ କଇଁଚି ଅଛି ସବୁ ଅଛି ପାନୀୟ ଫାନୀୟ ଆଜ୍ଞା ପୁଅ ପିଲା ପାଇଁ ଯାହା ବି ଆପଣ ନେଇପାରିବେ ଏଠି ଏଇପଟେ ଆଜ୍ଞା ଅଛି ପୁଅ ପିଲା ପାଇଁ ଟି ସାର୍ଟ ପ୍ୟାଣ୍ଟ ସବୁ ଅଛି ଆଜ୍ଞା ଏଇଟା ଗୋଟେ ଦେଖିଲି ପୁଅ ପିଲା ପାଇଁ ଲାଗିଛି ଆଜ୍ଞା ଲେଡ଼ିଜ୍ଙ୍କ ପାଇଁ ଚପଲ ବି ଅଛି ଦେଖିପାରୁଥା ବିଭିନ୍ନ ଷ୍ଟାଇଲ୍ର ବିଭିନ୍ନ ପ୍ରକାର ଚପଲ ଅଛି ଆପଣ ଚାହିଁଲେ ଆସିକି ନେଇପାରିବେ ଆଉ କ'ଣ ଅଛି ଏପଟେ କ'ଣ ଅଛି ଆଜ୍ଞା ପୁଅ ପିଲାଙ୍କ ପାଇଁ ସମ୍ବଲପୁରୀ ଟାଇପ୍ର ଏ ଭାଇ ଯେମିତି ପିନ୍ଧିଛି ସେଭଳିଆ ସାର୍ଟ କୁର୍ତ୍ତା ସବୁ ଆଜ୍ଞା ଅଛି ଆପ୍ ଅଛି ଫୁଲ୍ ଅଛି ଆପଣ ଚାହିଁଲେ ଆସି ନେଇପାରିବେ ସମ୍ବଲପୁର ଷ୍ଟାଇଲ୍ ଦେଖିପାରୁଥ କେଉଁ ଭଳିଆ ଅଛି ଆଜ୍ଞା ଏପଟେ ତ ମୁଁ ସେପଟୁ ଆସିଥିଲି ଆଉ ଏପଟେ ଦେଖିପାରୁଛ ଫିଟନେସ୍ ପାଇଁ ବି ଅଛି ଆଉ ଇଏ ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ବଡ଼ି ବି ଅଛି ଭିନ୍ନ ଟାଇପ୍ର ଅଛି
ମାନେ ଆସି ନେଇପାରେ। ଆଉ ଗୋଟେ ଟାଟୁ ପାଇଁ ବି ଅଛି, ଟାଟୁ ଟିକେ କରୁନାହାନ୍ତି ଏବେ, କିନ୍ତୁ ଟାଟୁ ପାଇଁ ବି ଅଛି ପ୍ରିନ୍ସ ଟାଟୁ ଷ୍ଟୁଡ଼ିଓ ଭାଇ। ଏତେ ବି ସମ୍ବଲପୁରର ଶାଢ଼ୀ 500 ଆଜ୍ଞା ଦୁଇଟା ଆଜ୍ଞା। କପ୍ ବି ଆପଣ ଜାଣି ନେଇପାରିବେ, ବହୁତ ଟାଇପ୍ର କପ୍ ଅଛି ଭାଇ। କପ୍ ଅଛି, ଘର ଯାହା ବି ରଖିପାରିବେ ସବୁ ଆଜ୍ଞା ଅଛି ଏଠି। ଲେଡ଼ିଜ୍ ମାନଙ୍କ ପାଇଁ ଇଏ ସମ୍ବଲପୁରର ସବୁ ଶାଢ଼ୀ ଆଣି ନେଇପାରିବେ 250 ଟଙ୍କା ଆଜ୍ଞା। ଘରେ ପକେଇବା ପାଇଁ ପାପଚ୍, ତଳ ପକେଇବା ପାଇଁ ବଢ଼ିଆ ଅଛି ଆଜ୍ଞା। ଝିଅ ପିଲା ପାଇଁ ଅଛି ଯାହା ତାଙ୍କର ଡ୍ରେସ୍, ଏ ଉପରେ ମୋର ତ ବେଶୀ ନଲେଜ୍ ନାହିଁ, ଦେଖିଦିଅନ୍ତୁ ଆପଣ ନା ଆଉ କେଉଁ କେଉଁ ଭଳିଆ ଡ୍ରେସ୍ ଅଛି। ଏଠି ଆଜ୍ଞା ସାର୍ଟ, ଓନ୍ଲି ସାର୍ଟ ଅଛି ପୁଅ ପିଲାଙ୍କ ପାଇଁ। ସେପଟେ ଯେମିତି ସମ୍ବଲପୁର ଟାଇପ୍ର ଥିଲା, ଏଠି ସମ୍ବଲପୁର ନାହିଁ କିନ୍ତୁ ବିଭିନ୍ନ ଟାଇପ୍ର ଗୋଟେ ଅଛି ଆଉ। ହାଫ୍ ସାର୍ଟ ଆପଣ ତାହେଲେ ନେଇପାରିବେ, ଏଇଟା ଫିଟନେସ୍ ପାଇଁ ନେଇପାରିବେ ଖାଇବା ପାଇଁ। ଆଉ ଏଠି ବି ଟି ସାର୍ଟ ଅଛି ପୁଅ ପିଲାଙ୍କ ପାଇଁ, ଇଏ ବି ସମ୍ବଲପୁରୀ ଶାଢ଼ୀ ଆଜ୍ଞା। ଆକ୍ଚୁଆଲି ଏଇଟା ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଟ୍ରେଡ୍ ଫେୟାର ଆଉ। ଏଠି ଆଜ୍ଞା ଶାଢ଼ୀ ବହୁତ ବିଭିନ୍ନ ପ୍ରକାର ଅଛି, ଆପଣ ଚାହିଁଲେ ଆସିକି ନେଇପାରିବେ ଆଜ୍ଞା। ଏଇଟା ଦେଖିପାରୁଛ ଲେଡ଼ିଜ୍ କେତେ ଭିଡ଼ ଅଛି, ଲୁଗା ଦୋକାନରେ ହିଁ ପ୍ରବଳ ଭିଡ଼, ଲୁଗା ସାର୍ଟ ଯାହା ବି ପ୍ରବଳ ଯୁଆଡ଼େ ଦେଖିବେ ଆଜ୍ଞା ଲେଡ଼ିଜ୍, କାରଣ ଲେଡ଼ିଜ୍ ପାଖ ପାଇଁ ଅଧିକା ପଡ଼ିଛି ଆଜ୍ଞା। ଇଏ ଖାଇବା ରାସ୍ତା ନା ଦେଖିପାରୁଛ କ'ଣ କ'ଣ ମିଳୁଛି, ପଢ଼ିପାରିବେ ଆପଣମାନେ ପଜ୍ କରିକରି। ପାଓଭାଜି, ଯୋଧପୁରୀ ମିକ୍ସ ଚାଟ୍ ଯାହା ଯାହା ବି ଲେଖାଇ ସବୁ ଆଜ୍ଞା ଏଇଟା ମିଳୁଛି। ଏଠି କିଛି ଲୋକ ବସିକି ଖାଉଛନ୍ତି, ତାକୁ ଦିଆ ତାକୁ ଯିବେ, ଏଇଟା ମିଳିଯିବ ଆମର ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ଆଉ ଏପଟେ ସାଉଣ୍ଡ ବାଉଟିଟା ଟିକେ ଇଗ୍ନୋର କରିବେ, ଆଉ ଏପଟେ ଅଛି ପ୍ରଧାନ ଆଉ କ'ଣ ଗୋଟେ ଅଛି ସ୍ପେଶାଲ ରାସ୍ତାନୀ, ଜୟପୁରରୁ ଏଇଟା ଆସିଛି ସ୍ପେଶାଲ ରାସ୍ତାନୀର ମଲେଇ ଗୁଡ଼ା ଯେଉଁଟା ଖାଦ୍ୟ ଖାଇବାକୁ ଟ୍ରାଏ କରିବା। ଆଉ ଓଡ଼ିଶା ପ୍ରସିଦ୍ଧ ଆମେ ମଥୁରା କେକ୍ ବି ଆପଣମାନେ ପାଇପାରିବେ, ଯେ ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳୀ, ରସାବଳୀ ଏହା ରସାବଳୀ କେତେ ଗୋଟେ ଦେଇଦିଅ ଦେଖିପାରୁଛ, ରସାବଳୀ 30 ଟଙ୍କା ଗୋଟେ ଖାଇବା ଟ୍ରାଏ କରିବା କେମିତି କ'ଣ ଅଛି ଆଉ। ଆଜ୍ଞା ଇଏ ଦେଖିବା ଦେଖିବା ଆସିଗଲା କେନ୍ଦ୍ରାପଡ଼ା ରସାବଳୀ, ଏବେ ମୁଁ ଖାଇବି, ଖାଇବା ତ ଭିଡ଼ିଓ କରିହେବନି କିନ୍ତୁ ଖାଇସାରିଲା ପରେ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଆଉ। ମଝିରେ ଦେଖିପାରୁଥା ଜଣେ ସ୍କେଚ୍ ଆପଣ ଚାହିଁଲେ ନିଜ ନିଜର ବନେଇପାରିବେ, ସେଇଟା ଜଣଙ୍କର ବନଉଛି ସେ ଭାଇ, ତ ଆଉ ଜଣଙ୍କର ଆଗରୁ ବନଉଥିଲେ ଭଲ ବନେଇଥିଲେ, ତ ଆପଣ ଚାହିଁଲେ ଆସିକି ଟ୍ରାଏ କରିପାରିବେ। ଆଉ ଏଠି କିଛି ଅଛି ଡିଜିଟାଲ ଯୁଗର ସିଲଟ ଟାଇପ୍ର କିନ୍ତୁ ଡିଜିଟାଲ ଆଉ ଲେଖିବେ ଲିଭେ ପାରିବେ କିନ୍ତୁ ଆଜ୍ଞା। ଏବେ ମୁଁ ଦେଖିପାରୁଥିଲେ ଭୁବନେଶ୍ୱର ଟ୍ରେଡ୍ ଏକ୍ସପୋ ବାହାରକୁ ଆସିଗଲି, ଆଉ ଆଜ୍ଞା ବହୁତ ଜିନିଷ ଅଛି ବ୍ରହ୍ମପୁର ପାମ୍ପଡ଼ ସେ ରାସ୍ତାରେ ବି ଖାଇବା ଆସିଛି ଆଜ୍ଞା, ଭଲ ଭଲ ଜିନିଷ ଅଛି ଆପଣ ଜାଣି ଆସିକି ଏଠି ସେ ଗୁଡ଼ାକ ଅଛି, ଆପଣ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ତ ଆଜି ଭିଡ଼ିଓ ଯେତିକି ଆଶା କରୁଛି ଆପଣଙ୍କ ଭିଡ଼ିଓ ଜିନିଷ ଭଲ ଲାଗିବ, ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଆସନ୍ତୁ ବୁଲିକି ଯାଆନ୍ତୁ ରସୁଲଗଡ଼ ଛକ ପାଖରେ 21 ଜାଗା ଅଛି, ତ ରହିଲି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ପୂଜା ଦିଅନ୍ତୁ, ଜୟ ଜଗନ୍ନାଥ।